1978 ରୁ 2019 ପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ଜଡ଼ିତ ଥିଲେ ମହେଶ୍ୱର ମହାନ୍ତି। ଜନପ୍ରତିନିଧି ଭାବେ କାମ କରିଛନ୍ତି, ପୁରୀ ପୌର ପରିଷଦର ସଦସ୍ୟ ଭାବରେ ପ୍ରଥମେ ତାଙ୍କର କାମ ଆରମ୍ଭ ହୋଇଥିଲା, ପରେ ଅଧ୍ୟକ୍ଷ, ତାପରେ ପାଞ୍ଚ ଥର ବିଧାୟକ ଏବଂ 2019 ଯଦିଓ ସେ ପରାଜିତ ହୋଇଥିଲେ କିନ୍ତୁ ସକ୍ରିୟ ରାଜନୀତିରୁ ଦୂରେଇ ଯାଇନଥିଲେ। ସେ ଜିଲ୍ଲା ସଭାପତି ପଦ ସମ୍ଭାଳିଥିଲେ, 2 ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ହିସାବରେ ସେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ତ ନିହାତି ଭାବରେ ତାଙ୍କର ଏଇ ଯେଉଁ ଅପୂରଣୀୟ କ୍ଷତି, ତାକୁ ଆଜି ସମସ୍ତେ ମନେ ପକାଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଶୋକବାର୍ତ୍ତା ଜରିଆରେ ସେଇ କଥା କହିଥିଲେ ଯେ କିଭଳି ଭାବରେ ତାଙ୍କର ଅବଦାନ ରହିଥିଲା ଦଳ ପାଇଁ, କିଭଳି ସେ ଦଳ ପାଇଁ କାମ କରିଥିଲେ, ଜଣେ ଦକ୍ଷ ସଂଗଠକ ଥିଲେ, ସେ କଥା ମଧ୍ୟ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ଟ୍ୱିଟ୍ ଜରିଆରେ କହିଛନ୍ତି ଯେ କିଭଳି ଭାବରେ ତାଙ୍କର ଅବଦାନ ଥିଲା ପୁରୀ ଜିଲ୍ଲାରେ, କିଭଳି ପୁରୀ ଜିଲ୍ଲାରେ ସେ କ'ଣ କ'ଣ କାମ କରିଥିଲେ ସେ କଥା ମଧ୍ୟ ମନେ ପକାଇଛନ୍ତି। ଏବଂ କିଭଳି ମହେଶ୍ୱର ମହାନ୍ତି ବାଛୁଥିଲା ସମୟରେ ତାଙ୍କଠୁ ପୁରସ୍କାର, ଶ୍ରେଷ୍ଠ ବିଧାୟକର ପୁରସ୍କାର ପାଇଥିଲେ, ସେ କଥାକୁ ମଧ୍ୟ ମନେ ପକାଇଛନ୍ତି। ନିହାତି ଭାବରେ ଯେଉଁ କଥା ଆଜି ସମସ୍ତେ ମନେ ପକାଉଛନ୍ତି, ଏଠୁ ଯାହା ସୂଚନା ରହିଛି ଏଠୁ ସିଧାସଳଖ ବିଧାନସଭା ଅଭିମୁଖେ ବାହାରିବ ପାର୍ଥିବ ଶରୀର ବର୍ତ୍ତମାନ, ତାପରେ ପୁରୀ ଯିବ ଏଠୁ ତାଙ୍କର ପାର୍ଥିବ ଶରୀର, ସେଠାରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।